ଆସନ୍ତି ତ? ତମେ ଠାକୁରଙ୍କୁ ପୂଜା କର ନା ନାଇଁ? ଆମେ ହଉଛି ମାଳ ଗୁନ୍ଥିବା ହେଲା, ଠାକୁରଙ୍କ ପାଇଁ ମାଳ ଗୁନ୍ଥିବା ଗୋଟେ ଗୋଟେ ହେଲା। ତମେ ଧଳା କଲର ହେଲା ଥିବ। ମାମା ତମେ ଗୋଟେ ଗୁନ୍ଥ ତମେ ଏଇ ମନ୍ଦାର ନାଲି ମନ୍ଦାର ଆଉ ଚନ୍ଦନ କଲର ମନ୍ଦାର ମିଶି ମିଶିକା ଗୁନ୍ଥ ହେଲା। ତମେ ଆଉ ଟିକେ ପାଖକୁ ଆସ, ଆଇବ ଶାଶ ପାଖକୁ। ହଁ ହଁ ସମସ୍ତେ ନି ଗୁନ୍ଥିବା। ନିଅ ତମେ ଗୁନ୍ଥ ମିଶି ମିଶିକା ଗୁନ୍ଥ ହେଲା। ପିଲାମାନେ ଆଜ୍ଞା କହିଗଲା। ତମେ କୋଉ ଠାକୁରଙ୍କ ପାଇଁ ଗୁନ୍ଥିବ ଫୁଲ? ତମେ ଶିବ ଠାକୁରଙ୍କ ପାଇଁ। ଆଉ ତମେ? ହଉ ଆରେ ଗୁନ୍ଥ ହେଲା। ସେମିତି କର। ମୋନାଲିସା ଦିଅ ନା, ଏମିତି କରିବ ହେଲା। ଦିଅ ହଁ ଠିକ ନି ଗୁନ୍ଥୁଛ, ଏମିତି କର। ଏମିତି ସାଇଡ ସାଇଡ ନିଅ ସେମିତି। ସନ୍ଧ୍ୟା ପୂଜା କରିବ ଫୁଲ ଦେଇକି ହେଲା। ଠାକୁରଙ୍କୁ ମାଗିବ, ଠାକୁର ମତେ ବୁଦ୍ଧି ଦିଅ, ମତେ ପାଠ ଦିଅ ହେଲା। ଗୋଟେ କେତେ ଲମ୍ବା ହେଲା ରେ ପିଲାମାନେ? ଫୁଲ କେତେ ଗୁନ୍ଥିଲ? ଲମ୍ବା ନାଇଁ, ଲମ୍ବା ହେଇଗଲା। ମୋନାଲିସା ତୁମଟା କେତେ ଲମ୍ବା ହେଲା? ହଁ ଏବେ ଆମେ ଦେଖିବା ହେଲା। ଦିଅ ଟମାଟୋ ଦେଖିବା। ଏଇଟା ହଉଛି, ଏଇଟା କଣ ହେଲା କୁହ ନା? ଫୁଲହାର ହେଲା। ଆମେ ଗୁନ୍ଥିଲେ ଫୁଲ ହେଲା। ଏଇଟା କୋଉ ରଙ୍ଗର କୁହ ନା? ଏଇଟା ଆଉ ଏଇଟା ଧଳା ଧଳା ଆଉ ଏଇଟା ଚନ୍ଦନ କଲର ହେଲା। ଏଇଟା କେତେ ସୁନ୍ଦର ଦେଖା ଯାଉଛି ନା? ଏଇଟା ହଉଛି ଠାକୁରଙ୍କୁ ଦବ ହେଲା ଫୁଲ। ଦିଅ କରିସ୍ମା ତୁମର। ଏଇଟା ଏଇଟା କୋଉ କଲର କୁହ ନା? ଚନ୍ଦନ କଲର। ଆଉ ଏଇଟା ଯେ ବଢିଆ ଦେଖା ଯାଉଛି ନା? ଦିଅ ତମର ହେଲା। କୁହ କୋଉ କଲର କୁହ ତମେ? ଏଇଟା ଏଇଟା ଆମେ ବଢିଆ ବନେଇଲେ ଫୁଲ ନା?